चल जीवा गोटे बुलाया है चल जीवा इच्छा हो कौन खाया चल बारमजा खाया जा चल जीवा देखिया बारमजा खाइबा है जीवा चल देखा कौन गोटे खाइबा बारमजा इच्छा हो खाया ना चल बाकी गाड़ी रास्ता पड़े एटा कुसुमा रोड केते बढ़िया है आगु ये साइड जीवा आसा करथु सेपटे कौन ना कौन तो ये आगु डेली आसती मेला पड़ी तो जाइए ना झील भितर को खाइबा ये हूँ दीदी विराजिता मुँह देखी दिया सूर्य टा बढ़िया हाँ पूरा पैलेस टाइप हाँ हाँ फाइनाली आम कुसुमा रोड पर पहुँची गलु तो आपण मानक आम कुसुमा भी देखा दौचु तो भितर को जाई हबनी एटा आम स्विमिंग पूल हाँ स्लो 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 बारमजा अच्छे देख यहाँ हूँ कुसुमा ये गोटे बारमजा दुकान अच्छी मक्का भी अच्छी फास्ट मक्का नहीं जा भाई गोटे मक्का दे देवे गोटे प्लेट केते गोटे प्लेट हाथ दिन पसंद बारमजा बिक्री हो देखिए कौन बारमजा बिक्री हो बारमजा नहीं गया देखिए केमती बन शॉर्ट ड्रेस बारमजा केते टका 10 20 गोटे दे दियो गोटे एपट साइड आ गोटे मेला पड़ो बोधे ये जो मुग से जो गजा पकेबन दीदी एपट साइड आ गोटे मेला पड़ो बोधे देखिलु 10 टंकिया दीड़ हबन हाँ से देवे बसकी आगे मुग गजा पकेबे दीटा 10 टका देवे पार्सल हबन एटा नहीं के खाइबुन बाबू सेटा जो नबु एटा खाइबुन बोले टेस्ट क्या लगुची और पसे से दुकान में जाई पड़े मो भाई दीटा दे दिया तो पानी कोई सेट नहीं पड़े तमे खाए पे दीटा दे दे जगह रे मो कोइडा खाइ ना ना ए दीटा पकेबनी दीटा दे दियो 10 टंकिया दीटा हमरे तो एमिति चलती तमरे केमिति चलुची प्लीज कमेंट कर जणाइबो देख सेपट आ गोटे दौड़ी बोधे मीना बजार पड़ो यही सामने बंद हो रेसिपी चल कुसुमा आमर बारमजा हो गला एबे हमें जीवा मक्का खोजा चलो मक्का खोजा को जीवा गाड़ी बस्टाड कौन हो गाड़ी गोटे पार्सल दे दियो ये गोटे मक्का दुकान अच्छी गोटे मक्का दुकान अच्छी भाई मक्का केते टका मक्का 30 हाँ करे 20 टंकी अच्छी गोटे गोटे दे दियो मक्का भी ये मिलगला मक्का लेके जीवा कौन कर किसी करें खाली तो घसी घासिकी बर्तमान पड़े यहाँ फास्ट लेंबू घसले
ଆଉ ତାଙ୍କୁ ସେମାନେ ଖାଇଛନ୍ତି ତାଙ୍କୁ ଜଣା ଅଛି, ଏତେ କହିବା ଦରକାର ବି ନାହିଁ। ତଥାପି ଲୋକରେ ଦେଖି ଦେଇଥା। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ନା। ଫରେନ୍ ଆସିଛି ନା ଖାଇଛି କିନ୍ତୁ କ'ଣ କ'ଣ ଲଗାନ୍ତି ସେଇଟା ଜାଣିନି। ଘରେ ଏମିତିରେ ମମି ବି କରେ। ଜରି ହବନି। ଜରି ନାହିଁ। ଆପଣ ଯଦି ଧରିବେ ଆପଣ ଦୋକାନ ପାଖେ ଜରି ନେଇଯିବେ। ଦେଖି ଦେଖି ଧୀରେ ଠିକ୍ ଅଛି ମଶାରୀ ହେଇଗଲା ଦୋକାନ ପାଖେ ଗୋଟେ ଜରି ଖୋଜିବାକୁ। ଆମେ ଏଠି ଜରିରେ ଖୋଜା ହେଉଛି। ହଁ ଏ ଭାଇ ପାଖରେ ରହ ନା ମମି ପାଖକୁ ପଳେଇଦେଲା। ଭାଇ ପାଖରେ ରହ ନା ମମି ପାଖକୁ ପଳେଇଦେଲା। ଏଇଟା ତ ଦେନ୍ ଆମ ଷ୍ଟଲ୍ ଆସିଗଲା। ତାପରେ କ'ଣ ମମି ଆଗରେ ଅଛି ଆଗ ଷ୍ଟଲ୍ରେ। ତାହେଲେ ଆଗରୁ ସରି ଯୋଉଠି ସେଟା ସେଇ ଷ୍ଟଲ୍ରେ ଆଜି ସେଇଠି ଷ୍ଟଲ୍ ଅଛି। ହଁ ଏଇଠି ଅଛି ଷ୍ଟଲ୍ଟା। ଗାଡ଼ି ବୁଲଉଛି ତୁ ଯା। ହଁ ଜରି ଗୋଟେ ନେଇକି ଆସିବି। ବାସ୍ ମାମି ହାଇ କରିଦେଲୁ ହାଇ କରିଦେ ଦେ ତୁ ଗୋଟେ ଜରି ଦେଲୁ ପୁରେଇ ଦେ ଟିକେ। ତ ଫାଇନାଲି ସେଦିନ ଆମେ ଏଇ ମୀନା ବଜାର ଆସିଥିଲୁ, ଆଜି ବି ଏଠିକି ପଳେଇ ଆସିଛୁ। କରିଗଲା ମିଆଁ। ଜରି ଏବେ ଯିବା। ଏବେ ଆମେ ବାହାରିଲୁ ଆମେ ଯିବା ସେଇଟା ସରପ୍ରାଇଜ୍ ଅଛି। ଆମେ କୁଆଡ଼େ ଯିବୁ ସେଟା ଏବେ ସେ ଭିଡ଼ିଓରେ ଆମେ ଜଣେଇବୁନୁ ଆମେ କୁଆଡ଼େ ଯାଉଛୁ। ଆମର ଡେଲିକାର କାମ ଡେଲି ଯାଉଛୁ, ଡେଲି ଯିବା ଆସିବା କରୁଛୁ, କିନ୍ତୁ ସେଟା କୁଆଡ଼େ ଯାଉଛୁ ଏ ଟାଇମ୍ରେ ଆମେ କହିବୁନୁ। ଆମେ ସେଟା ନେକ୍ସଟ ଭିଡ଼ିଓରେ କିଛି ୟୁନିକ୍ ଅପଲୋଡ଼ କରିବୁ ସେଇଟା ଆପଣ ସେଇଟା ଆମେ ଜାଣିବେ କି ଆମେ ଡେଲି ଏଇ ଟାଇମ୍ରେ କୁଆଡ଼େ ଯାଉଛୁ, ଯେଉଁଠିକି ଆମେ ସବୁବେଳେ ଯାଉଛୁ। ଆଉ ସେଇଠି କିଛି ମସ୍ତି ବି ହେଉଛି, କିଛି ଏଣ୍ଟରଟେନମେଣ୍ଟ ବି ରହୁଛି, ଆଉ କିଛି ବି ରହୁଛି। ତା ସହିତ ଆମେ ସବୁ ମିଳିମିଶିକି ବି ଖାଉଛୁ, ଟିକେ ଟାଇମ୍ ସ୍ପେଣ୍ଡ ବି କରୁଛୁ। ବାସ୍ ପିଲାମାନେ ପାଠ ପଢ଼ୁଛନ୍ତି, ତା ସହିତ ସେଇଟା ସାଇଡ଼୍ରେ କିଛି ରହୁଛି ଯେଉଁଟାକି ଆପଣଙ୍କୁ ଆମେ ଜଣେଇଲୁ। ସେଇଟା ଗୋଟେ ଶିକ୍ଷା ଭଳିଆ ଜିନିଷ। ଆଗକୁ ସେ ଭିଡ଼ିଓରେ ଆମେ ଆଣିଛୁ, ଖାଲି ଏଇଟା ଆପଣ ଜାଣିଥାନ୍ତୁ ଆପଣଙ୍କୁ ଜଣେଇବୁ ଡେଲି କୁଆଡ଼େ ବି ଯାଉଛୁ। ପ୍ଲିଜ୍ ଆମ ସହିତ ଏମିତି କୋପରେଟ୍ କରନ୍ତୁ। ଆମ ଭିଡ଼ିଓକୁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଆଣ୍ଡ ବେଲ୍ ବଟନ୍ଟାକୁ ଘଣ୍ଟିଟାକୁ କେବେ ଭୁଲିବେନି। ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ। ଆମେ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନିଶ୍ଚୟ ଆଣିବୁ। କ'ଣ ଲାଗିବ ସେ ମକା ଆଉ କ'ଣ ଆଣିଛନ୍ତି ଥାଲ ବାରମଜା ଦେଖିବା ଖାଇକି ଟେଷ୍ଟ କରିବା। ଏଠି ଭଲ ଲାଗିଲା ନେକ୍ସଟ ଟାଇମ୍ ଡେଲି ନେବା। ଡେଲି କେଉଁଠି ନେବା ବି ଯେତିକି ଦିନ ଅଛି ସେ ଯେଉଁ ପିଲା ସେ ପର୍ଯ୍ୟନ୍ତ ଟିକେ ଆଣିକି ଖାଉଥିବୁ, ନହେଲେ ନାହିଁ। ହଁ ଆପଣମାନେ ବି ଭୁଲିବେନି ଆଉ ଗୋଟେ ଆମର ଯାଜପୁରର କୁସୁମା ରୋଡ଼ ସାଇଡ଼୍ରେ ଆଉ ଗୋଟେ ମୀନା ବଜାର ପଡ଼ୁଛି, ତାକୁ ବି ଆମେ ଆପଣମାନଙ୍କୁ ସହିତ ସେୟାର କରିବୁ। ସେଟା ବି ଦେଖିବେ। ଚାଲୁଛି କାମ, କିଛି ବି ହେଇନି। ଆପଣ ପୂର୍ବ ଆମର ଦେଖିଥିଲେ ପୂର୍ବ ଭିଡ଼ିଓରେ କି ଆମେ ଆପଣଙ୍କୁ ଆମ ଛୋଟ ମୀନା ବଜାର ବୁଲେଇଥିଲୁ। ନେକ୍ସଟ ବି ହେଲେ ଆମେ ଆପଣମାନଙ୍କୁ ବି ବୁଲେଇବୁ, କିନ୍ତୁ ଆପଣ ସେଇ ଭିଡ଼ିଓଟା ଦେଖିବା ପାଇଁ ଆମ ସହିତ ନିଶ୍ଚୟ ଜଡ଼ିକି ରହିଥାନ୍ତୁ। ଆମର ସବୁ ଭିଡ଼ିଓକୁ ଦେଖୁଥାନ୍ତୁ, ଟିକେ ଲାଇକ୍ କମେଣ୍ଟ ସେୟାର ବି କରିଥାନ୍ତୁ। ଆମେ ଦେଖିବା କ'ଣ ହେଉଛି। ଭାଇ ତା ସାମନେ ଆଗେ ଆମେ ଫାଷ୍ଟ ପହଞ୍ଚି ଗଲୁଣୁ ଆମର ରାସ୍ତା ପାଖରେ, ତ ଆମେ ଏତିକି ଭିଡ଼ିଓରେ ରଖୁଛୁ। ଆମେ ଆସି ପହଞ୍ଚି ଗଲୁଣୁ ଆମର ଜାଗାରେ, ତ ଆମେ ରଖୁଛୁ। ଆମେ ପୁଣି ଦେଖା ହେବା ଆମର ନେକ୍ସଟ ଭିଡ଼ିଓରେ। ବାଏ।